कॉलेज कैंपस रे पुणी थरे डाक्टरों का नाराबाजी देखिया को मिली पुणी से दाबी रही स्टाइपेंड बढ़ा जाऊ सीट संख्या वृद्धि करा जाऊ कोविड समय रे जो माने अनेक समय धरी कार्य करूथिले समानकु कोभली अवहेला करा जाउची तार चित्र मध्य ये जो नाराबाजी आपनकु स्पष्ट भाव रे देखाउची आपन देखुचंती जे अभिन चंद्र होम्योपैथिक भेषज महाविद्यालय एवं चिकित्सालय जो भुवनेश्वर रे रहीची कोभली भाव रे शांतिपूर्ण विक्षोभ वर्तमान करूछंती जे तांकर सेई गोटिए दाबी जे जो माने सरकारी कॉलेज रे पढुचंती बेसरकारी कॉलेज रे पढुचंती समानकु समान अधिकार मिलुची सुप्रीम कोर्टर मध्य राय रहितला जे सबु डाक्तरी छात्र माने समान भावरे योग्यता जेहेतु रहुची तेणु समान भावरे तांकर पेमेंट मध्य रहिबो कॉलेज रे कोभली भावरे समाने पांच वर्ष साढ़े पांच वर्ष पाठ पढ़ुचंती समानकर पाठ पढ़ा शैली रे जेमती कोनोसी व्याघात न हुए कॉलेज रे सबु प्रकार सुविधा जो भली मिले से उपरे मध्य फोकस करा जिवो किंतु वर्तमान जहाँ असुविधा रहुची तांकर जे समाने समान पाठ पढ़ुचंती साढ़े पांच वर्ष धरी पाठ पढ़ुचंती इंटर्नशिप करचंती अनेक डाक्तरी छात्र मध्य एठी कोविड समय रे काम करथिले किंतु वर्तमान तांको अवहेला करा जायछि तांको ठु पचारी बुझिबा जे भाई आपण कोविड समय रे भी कहउछंती अनेक काम करिछंती विभिन्न समय रे आपण लोकमान को हेल्प मध्य करिछंती आपण को पाठपढ़ा हिसाब रे आज कोन असुविधा हला काहे कि नाराबाजी आपण प्रथम नाराबाजी रो कारण थिला कि आमर प्रथम एटी लेक्चर माने नाहांती जो पेपर अलर्ट पेपर गुड़ा अच्छे लेक्चर माने नाहांती तो पिला क्वालिटी एजुकेशन मिल पारे यदि मेडिकल स्टूडेंट हिसाब से क्वालिटी एजुकेशन न मिलो ताला में पाठ पढ़िया वृथा हो एटा गोटे प्रथम कथा द्वितीय कथा है आम जो कोविड रे काम करूँ ता पूर्व आम गवर्नमेंट को अलरेडी दे सारी आम स्टाइपेंड इंक्रीमेंट पर कि एपर्त से रिगार्डिंग गवर्नमेंट गोटे भी किसी स्टेप नहीं तापर आउ गोटे कथा है आम पोस्ट क्रिएशन तो पोस्ट गवर्नमेंट बढ़ोनी कि एज जो मैंने अलरेडी चाकरी अच्छा एज बढ़ोज तो नुआ एत यंग डाक्तर प्रति वर्ष बाहर पास आउट होती से कौन बेकारी ही बुलेंगे तो गवर्नमेंट जो हेल्थ सेक्टर एमती डाउनफॉल अच्छी तरह डॉक्टर शॉर्टेज अच्छा पोस्ट दौना तेल एटा कौन गोटे भल पदक्षेप ସେଇଟା ତ ଆମେ ଜାଣିପାରୁନୁ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ରିପୋର୍ଟ ପାଉଛୁ ପୋଷ୍ଟ ଭ୍ୟାକେଣ୍ଟ ଅଛି କିନ୍ତୁ ଆମର ପ୍ଲେସମେଣ୍ଟ ହେଉନି ତ ଏତେ ଡାକ୍ତର ଏଠି ବେକାର ହେଇ ବୁଲୁଛନ୍ତି ଆମେ ଏଠି ପାସ୍ ଆଉଟ୍ ହେବୁ ଯଦି ପ୍ରତିବର୍ଷ ଓପିଏସ୍ସି ଯେଉଁ ଆମର କଣ୍ଡକ୍ଟ କରେ ଏକ୍ଜାମ୍ ତା ଦ୍ୱାରା ପୋଷ୍ଟିଂ ହୁଏ ଯଦି ପ୍ରତିବର୍ଷ ଓପିଏସ୍ସି ଏକ୍ଜାମ୍ କିଛି ଗୋଟେ ସିଟ୍ରେ ନ ହେବ ତାହେଲେ ପିଲାମାନେ ଏଠି ପାସ୍ ଆଉଟ୍ ହେଇ କରିବେ କ'ଣ ପାସ୍ ଆଉଟ୍ ଗୋଟେ ବଡ଼ ବିଷୟ ରହୁଛି ଆଉ ଜଣଙ୍କ ଠାରୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଯେ ଭାଇ ଆପଣ ମଧ୍ୟ ସମାନ ଭାବରେ ଏଠି ବସିଛନ୍ତି ନାରାବାଜି କରୁଛନ୍ତି କିନ୍ତୁ ୟା ପୂର୍ବରୁ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ହୁଅନ୍ତୁ ଲେକ୍ଚର୍ମାନେ ଆପଣଙ୍କର ଯେଉଁ ରହିଛନ୍ତି ଏତେ ଅଭାବୀ ପଦବୀ ପଡ଼ୁଛି ଆପଣଙ୍କ ସବୁ କୋର୍ସ ଅଫ୍ ଷ୍ଟଡି କେମିତି କମ୍ପ୍ଲିଟ୍ ହେଉଛି ଦେଖନ୍ତୁ ଏ ରିଗାର୍ଡିଙ୍ଗ ଆମେ ଦୀର୍ଘ ବର୍ଷ ହେଲା ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କ ପାଖରେ କମ୍ପ୍ଲେନ୍ କରିଆସିଛୁ ଆମକୁ ସେ କେବଳ ମିଥ୍ୟା ପ୍ରତିଶ୍ରୁତି ହିଁ ଦେଇ ଚାଲିଛନ୍ତି ପ୍ରିନ୍ସିପାଲ୍ ମ୍ୟାଡ଼ାମ କହିବେ ଡାଇରେକ୍ଟରଙ୍କୁ ଦେଖା କରନ୍ତୁ ଡାଇରେକ୍ଟର କହିବେ ମୋ ପାଖରେ କିଛି ନାହିଁ କଲେଜ ଯାହା କରିବ ପ୍ରିନ୍ସିପାଲ୍ ମ୍ୟାଡ଼ାମ ଯାହା କରିବ ଏଇଭଳି ଦୀର୍ଘ ଦିନ ହେଲା ଆମେ କମ୍ପ୍ଲେନ୍ ଦେଇ ଚାଲିଛୁ ଯେହେତୁ ଆମର କୌଣସି ଦାବି ଶୁଣା ହେଲାନି କି କୌଣସି ଆମେ ଆମର ଦାବି ପୂରଣ କରାହେଲାନି ସେଥିପାଇଁ ବାଧ୍ୟ ହୋଇ ଆଜି ଆମେ ଏମିତି ଷ୍ଟ୍ରାଇକ୍ରେ ବସିବା ପାଇଁ ପଦକ୍ଷେପ ନେଇଛୁ ଯେଉଁଭଳି ଶୁଣୁଥିଲେ ଯେ ଡାକ୍ତରୀ ଛାତ୍ରମାନେ ରହିଛନ୍ତି ଯେଉଁମାନେ ଆଜି ପୁଣି ଥରେ ଷ୍ଟ୍ରାଇକ୍ରେ ଏଥିପାଇଁ ବସିଛନ୍ତି କାହିଁକିନା ସେମାନଙ୍କର ପଦବୀ ପୂରଣ ହୋଇପାରୁନି ଏବଂ ଯେଉଁ କ୍ୱାଲିଟି ଏଜୁକେସନ୍ କଥା କୁହାଯାଉଛି ଯେ ରାଜ୍ୟରେ ଯେଉଁ ଡାକ୍ତରୀମାନେ ଅଛନ୍ତି ଡାକ୍ତରୀ ଛାତ୍ରମାନେ ଅଛନ୍ତି ସେମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦିଆଯିବା ଆବଶ୍ୟକତା ଅଛି କାହିଁକିନା ଲୋକମାନଙ୍କର ସେବାରେ ସେମାନେ ଲାଗନ୍ତି କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଥିବେ ଏଠି ସହସ୍ରାଧିକ ଯେଉଁ ଡାକ୍ତରୀ ଛାତ୍ରମାନେ ଅଛନ୍ତି ସେମାନେ ଆଜି ସେ ଷ୍ଟେଥୋସ୍କୋପ୍ ପକାଇକି ବସିଛନ୍ତି ତାଙ୍କର ସେହି ଦାବି ଯେ କ୍ୱାଲିଟି ଏଜୁକେସନ୍ ଆମକୁ ଦିଆଯାଉ ଯେଉଁ ଷ୍ଟାଇପେଣ୍ଡର କଥା ଆସୁଛି ସେମାନଙ୍କୁ ମଧ୍ୟ ସମାନ ଷ୍ଟାଇପେଣ୍ଡ ଦିଆଯାଉ ପୂର୍ବରୁ ଆପଣ ଦେଖିଥିଲେ ମାଷ୍ଟର କ୍ୟାଣ୍ଟିନ୍ରେ ମଧ୍ୟ ସମାନ ଏସ୍ସିବି ମେଡ଼ିକାଲ କଲେଜର ଅନେକ ଡାକ୍ତରୀ ଛାତ୍ର ମଧ୍ୟ ପାସ୍ ଆଉଟ୍ ହୋଇକି ଆସିଥିଲେ ଆଉ ଜଣଙ୍କ ମ୍ୟାଡ଼ାମ୍ ଅଛନ୍ତି ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ ବହୁତ ଥର କୁହାଯାଉଥିଲା ଯେ ଡାକ୍ତରୀ ପୋଷ୍ଟ ଡାକ୍ତର ନାହାନ୍ତି ରାଜ୍ୟରେ ସେତିକି ପରିମାଣରେ କିନ୍ତୁ ଆପଣ କହୁଛନ୍ତି କ୍ୱାଲିଟି ଏଜୁକେସନ୍ ନାହିଁ ପଦବୀ ଫାଙ୍କା ପଡ଼ିଛି ପୋଷ୍ଟ ଦିଆଯାଉନାହିଁ କ'ଣ ଏ ବାବଦରେ କହିବେ ଆକ୍ଚୁଆଲି ଡାକ୍ତର ଫାଙ୍କା ନା ମାନେ ଡାକ୍ତରୀ ପଦବୀ ଖାଲି ପଡ଼ୁଛି କିନ୍ତୁ ପୋଷ୍ଟ ନୂଆ ପୋଷ୍ଟ ଆମ ଆୟୁଷ ଡାକ୍ତରମାନଙ୍କ ପାଇଁ ନୂଆ ପୋଷ୍ଟ କ୍ରିଏସନ୍ ହୋଇପାରୁନି ଆଉ ବହୁତ ଡାକ୍ତର ଯୁବ ଡାକ୍ତର ବେକାର ହୋଇକି ବସିଛନ୍ତି କି ମାନେ ଯାହାଫଳରେ କି ଆମର ଗୋଟେ ସୋସାଇଟିର ନିଡ୍ ଫୁଲଫିଲ୍ ହେଉନି ଆଉ ଆମ ବେକାରୀ ସମସ୍ୟା ବି ବଢ଼ୁଛି ଯେଉଁ ଦାବି ଆପଣ କରୁଛନ୍ତି ଆଜି କଲେଜ ଡାଇରେକ୍ଟର ଆସିବେ କଥା ହେବେ କିଛି ଏ ବିଷୟରେ ଆଲୋଚନା ହେଇଛି ଆପଣଙ୍କ ପୂର୍ବରୁ ଆମେ ପୂର୍ବରୁ ବହୁତ ଥର ଆଲୋଚନା ହେଇଛି କିନ୍ତୁ କୌଣସି ଆମେ ଯାହାକୁ କୁହନ୍ତୁ ପଜିଟିଭ ରିଆକ୍ସନ୍ ଆମେ ଯେହେତୁ ନ ପାଇଛୁ ସେଥିପାଇଁ ତ ଏଠି ଆମେ ଆଜି ବସିବା ପାଇଁ ବାଧ୍ୟ ହେଇଛୁ
ଆମେ ତ ଆମର ମାନେ ସବୁ ଚେଷ୍ଟା ଲଗେଇକି ଆମେ ବସିବୁ, ଆମ ଦାବି ପୂରଣ ହେବା ଯାଏଁ ହିଁ ଆମେ ଏଠି ବସିବୁ, କାରଣ ଏଇଟା ଗୋଟେ ଭବିଷ୍ୟତର କଥା, ମାନେ ଗୋଟେ ଏଇଟା କେବଳ ପରୋକ୍ଷର ଗୋଟେ ଆମ ସମାଜର ବି ମାନେ ଭବିଷ୍ୟତର କଥା। ଯେତେବେଳେ ଗୋଟେ ମାନେ ଡାକ୍ତରମାନେ ବାହାରିବେ ଯେ କିଛି ଜାଣିନଥିବେ, ଭାବନ୍ତୁ ତ ସେଇ ଟାଇମ୍ରେ ମାନେ ସେ ଯେଉଁ ପେସେଣ୍ଟ ଯିଏ ମାନେ ଆସିଯିବ ମାନେ ଚିକିତ୍ସା ପାଇଁ, ତାର ମାନେ ସେଇ ତାର କ'ଣ ସେ ଡାକ୍ତରୀ ମାନେ ଉପରେ ଯେଉଁ ବିଶ୍ୱାସ ଆଉ ଭରସା ରହିପାରିବ କି? ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଡାକ୍ତରୀ ଛାତ୍ରମାନେ ଆଜି ସେଇ ସମାନ ଧାରଣା ଦେଉଛନ୍ତି, ସେ ସମାନ କଥା କହୁଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଭୁବନେଶ୍ୱର ଡାକ୍ତର ଅଭିନ ଚନ୍ଦ୍ର ହୋମିଓପାଥିକ ଆୟୁର୍ବେଦ ଚିକିତ୍ସା ରହିଛି ବା ଯେଉଁ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ସେଇ ଗୋଟେ ଦାବି ଯେ କେଉଁଭଳି ଭାବେ ତାଙ୍କୁ କ୍ୱାଲିଟି ଏଜୁକେସନ୍ ମିଳୁ, ଶିକ୍ଷାଗତ ଯୋଗ୍ୟତା ଯେଉଁଭଳି ଭାବରେ ସମସ୍ତଙ୍କର ସମାନ ରହିଛି। ତେଣୁ ଗୋଟିଏ କଥା ହେଉଛି ଷ୍ଟାଇପେଣ୍ଡ ତାଙ୍କର ବୃଦ୍ଧି କରାଯାଉ, କୋଭିଡ଼ ସମୟରେ ସେମାନେ ଅନେକ କାର୍ଯ୍ୟ କରିଥିଲେ, ତେଣୁ ତାକୁ କେଉଁଭଳି ଆଖି ଆଗରେ ରଖି ତାଙ୍କ ପ୍ରତି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଏବଂ କଲେଜ ଡାଇରେକ୍ଟର ଏବଂ କଲେଜର ଯେଉଁମାନେ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ପ୍ରତି କେଉଁଭଳି ଭାବରେ ଗୁଡ଼ ଆକ୍ସନ ନିଆଯାଇପାରିବ, ଯେ କେଉଁ ଯେଉଁଭଳି ଦାବି ସେମାନେ ରଖୁଛନ୍ତି ତାକୁ କେଉଁଭଳି ପୂରଣ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।